ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାର 31,51,700 ଚାଷୀ ପାଇଲେ ପିଏମ୍ କିଷାନ ସହାୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମହାରାଷ୍ଟ୍ରର ୱାସିମଠାରେ ପିଏମ୍ କିଷାନ ସମ୍ମାନ ନିଧିର 18ତମ କିସ୍ତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଶର 9 କୋଟି 40 ଲକ୍ଷ କୃଷକଙ୍କୁ 20,000 କୋଟିରୁ ଅଧିକ ଅର୍ଥ ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାର 31,51,700 ଚାଷୀଙ୍କୁ ଏହି ଅର୍ଥ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଏହି କିସ୍ତି ପ୍ରଦାନ କରିବା ଅବସରରେ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ସମୟରେ ରାଜ୍ୟର କୃଷକମାନେ ଡବଲ ଫାଇଦା ପାଉଛନ୍ତି। ଆମ ସରକାରରେ ସବୁ ନିଷ୍ପତ୍ତି ଓ ନୀତି ବିକଶିତ ଭାରତ ଗଠନକୁ ଆଖି ଆଗରେ ରଖି ଗ୍ରହଣ କରାଯାଉଛି। ଆମର ଏହି ନୀତି ଓ ନିଷ୍ପତ୍ତି ସମାଜର ବଞ୍ଚିତ ଶ୍ରେଣୀକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛି। ନମ୍ବର 2, ଶିକ୍ଷକମାନେ ହେଉଛନ୍ତି ମଣିଷ ଗଢ଼ା ଶିଳ୍ପ। ରାଜ୍ୟ ସରକାର ଆଜି 16,009 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବନିଯୁକ୍ତ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ହସ୍ତାନ୍ତର କରିବା ସହିତ ମାର୍ଗଦର୍ଶନ କରିଛନ୍ତି। ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଭାରତୀୟ ସାଂସ୍କୃତିକ ପରମ୍ପରାରେ ଗୁରୁଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ସନାତନ ପରମ୍ପରା ଅନୁସାରେ ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିଲେ। ତେଣୁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସହିତ ତୁଳନା କରାଯାଇଥାଏ। ନମ୍ବର 3, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଫ୍ରି ରାସନ ସହ ମିଳିବ ଏହି ଆଠ ସୁବିଧା। ଏହି ଯୋଜନା ମାଧ୍ୟମରେ ଏକ ପ୍ରମୁଖ ଯୋଜନା ହେଉଛି ରାସନ କାର୍ଡ। ମାତ୍ର ଆଜି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିଓଳି ଖାଇବାକୁ ଠିକ୍ସେ ପାଉନାହାନ୍ତି। ଏଭଳି ଖାଦ୍ୟ ଅଭାବ ଥିବା ଲୋକଙ୍କ ପାଇଁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ ଭାରତ ସରକାର ମାଗଣା ରାସନ ବଣ୍ଟନ କରିଥାନ୍ତି। ତାହା ସହ ଅନେକ ଲୋକଙ୍କୁ ବହୁତ କମ୍ ଦାମରେ ରାସନ ମଧ୍ୟ ଦିଆଯାଏ। ଏହା ବ୍ୟତୀତ ସରକାରୀ ଯୋଜନାରେ ମଧ୍ୟ ଜଣେ ଭାଗିଦାର ହୋଇପାରିବ। ଏହା ଜଣଙ୍କର ପରିଚୟ ପତ୍ର ମଧ୍ୟ। ଏହା ବାଦ ରାସନ କାର୍ଡ ମାଧ୍ୟମରେ ଜଣେ ସବସିଡି ପାଇବା ସହ ଇନ୍ସୁରାନ୍ସ ମଧ୍ୟ ପାଇଥାଏ। ତା ସହିତ ସାମାଜିକ କଲ୍ୟାଣ ଯୋଜନାରେ ମଧ୍ୟ ଏହା ସାହାଯ୍ୟ କରେ। ତାହା ସହ ଜଣେ ଗରିବ ଲୋକର ଶିକ୍ଷାରେ ମଧ୍ୟ ଏହା ସାହାଯ୍ୟ କରେ। ଭାରତରେ ଅନେକ ପ୍ରକାରର ରାସନ କାର୍ଡ ରହିଛି। କେତେକ ରାସନ କାର୍ଡ କେବଳ ପରିଚୟ ପତ୍ର ପାଇଁ ଉଦ୍ଦିଷ୍ଟ ଥାଏ। ରାସନ କାର୍ଡରେ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ବିଶ୍ୱକର୍ମା ଯୋଜନା, ଆର୍ଥିକ ସହାୟତା ତଥା ଶ୍ରମିକ କାର୍ଡ ଭଳି ମଧ୍ୟ ଅନେକ ସୁବିଧା ପ୍ରାପ୍ତ ଦେଇଥାଏ। ନମ୍ବର 4, ଫେଲ୍ ମାରିଥିଲା ନବୀନଙ୍କ ଆଳୁ ମିଶନ, ମିଶନକୁ ବଳ ଦେବେ ମୋହନ ସରକାର। ପୁଣି ଚର୍ଚ୍ଚାରେ ଆଳୁ ମିଶନ। ପୂର୍ବ ସରକାର ବେଳେ ମିଶନ ଆଳୁ ଫେଲ୍ ମାରିଥିବା ବେଳେ ଏବେ ମୋହନ ସରକାର ଆଳୁ ମିଶନ କରିବାକୁ ଚିନ୍ତା କରୁଛନ୍ତି। ଉତ୍ତରପ୍ରଦେଶ ଓ ପଞ୍ଜାବରୁ ବିହନ ଆସି ନଭେମ୍ବରରେ ଚାଷୀଙ୍କୁ ଦିଆଯିବ। ରୋଷେଇ ଘରର ଏହି ଅତ୍ୟାବଶ୍ୟକୀୟ ପରିବାକୁ ନେଇ ଚଳିତ ବର୍ଷ ଦିଦିଙ୍କ ମନମାନି ଏବଂ ରାଜନୈତିକ ବୟାନବାଜି ପରେ ଏହାର ସଫଳ କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଚଳିତ ବର୍ଷ ରାଜ୍ୟରେ ଆଳୁ ସଙ୍କଟ ସବୁ ସୀମା ଟପି ଯାଇଥିଲା। କେତେବେଳେ କିଲୋ 60 ଟଙ୍କା ଟପିଥିଲା ତ ଆଉ କେତେବେଳେ ବେଙ୍ଗଲ ସୀମାରେ ଟ୍ରକ୍ ଟ୍ରକ୍ ଆଳୁ ଅଟକାଇଥିଲେ ମମତା ବାନାର୍ଜୀ, ଯାହାଦ୍ୱାରା 2 ମାସ ଧରି ଦହଗଞ୍ଜ ହୋଇଥିଲେ ଲକ୍ଷ ଲକ୍ଷ ଖାଉଟି। ଆଉ ଏବେ ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ଗୋଟିଏ ପାଦ ଆଗକୁ ଆସିଛନ୍ତି ମୋହନ ସରକାର।